ଶ୍ରୀଜଗ ନେଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ତିହୁଡ଼ା ଗୁରୁକୁପା କଟୀର ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ପୂର୍ବାଞ୍ଚଳ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ତିହୁଡ଼ା ଗୁରୁକୁପା କୁଟୀର ପରିସରରେ ରାଷ୍ଟ୍ର ଜଗନ୍ନାଥ ସଂସ୍କୃତି ପ୍ରଚାରକ ତଥା ପୂର୍ବାଞ୍ଚଳ ସଭାପତି ବାବା ସତ୍ୟନନ୍ଦ ଦାସଙ୍କ ମହାରାଜାଙ୍କ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆଗାମୀ ମାସ 4 ତାରିଖରେ ହେବାକୁ ଥିବା ଜଗତସିଂହପୁର ଜିଲ୍ଲା ସମସ୍ତ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଉପରେ ଓ ମନ୍ଦିରର ପୂଜକ ଟ୍ରଷ୍ଟିମାନଙ୍କୁ ଜଗନ୍ନାଥଙ୍କ ଚେତନାର ଗବେଷକ ଓ ପୁରୀ ଜଗନ୍ନାଥ ମନ୍ଦିରର ଅଭିଜ୍ଞ ସେବାୟତମାନଙ୍କ ଦ୍ୱାରା ଏକ ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥ ଏତେ ନମ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଦେବତା, ତ ତାଙ୍କର ନୀତିକ୍ରାନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ଜାଗାରେ ଜଗନ୍ନାଥ ମନ୍ଦିର ହୋଇଛି, କିନ୍ତୁ ସେହି ଜଗନ୍ନାଥ ମହାପ୍ରଭୁଙ୍କର ନୀତିକ୍ରାନ୍ତି ଏବଂ ତାଙ୍କ ସଂସ୍କୃତି ବିଶ୍ୱରେ ପ୍ରସିଦ୍ଧ। ସେ ବିଶ୍ୱପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକ୍ରାନ୍ତି ସହିତ ବିଶ୍ୱରେ କୋଣ ଅନୁକୂଳରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରମାନଙ୍କର ନୀତିକ୍ରାନ୍ତି ସମ୍ପୂର୍ଣ୍ଣ 100କୁ 100 ସମାନ ନହୋଇପାରିଲେ ମଧ୍ୟ କେତେକାଂଶରେ କେମିତି ସମାନ ହୋଇପାରିବ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସୁଚାରୁ ରୂପେ ହୋଇପାରିବ, ସେଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ଏକ ଦିବ୍ୟ ଅନୁଷ୍ଠାନ ରହିଛି, ଯାହାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ। ଯାହାର ମାର୍ଗଦର୍ଶକ ହେଉଛନ୍ତି ଆମର ମହାମାନ୍ୟ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ, ଏବଂ ତା'ର କେନ୍ଦ୍ରୀୟ ସଭାପତି ହେଉଛନ୍ତି ପୂଜ୍ୟ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ, ରାଜ୍ୟ ସଭାପତି ହେଉଛନ୍ତି ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ। ଆମେ ପୂର୍ବ ଓଡ଼ିଶାର ସଭାପତି ଭାବରେ ଦାୟିତ୍ୱ ତୁଲାଉଛୁ। ଏଥରକ ପାଇଁ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଏହି ମା' ଜାଗୁଳାଇଙ୍କ ପୀଠ ନିକଟସ୍ଥ ଗୁରୁକୃପା ଆଶ୍ରମରେ ଶ୍ରୀ ଜଗନ୍ନାଥ ମନ୍ଦିରର ସାମୂହିକ ସମ୍ମିଳନୀର ଆୟୋଜନ କରିଛନ୍ତି, ଯେଉଁଥିରେ ଜଗତସିଂହପୁର ଜିଲ୍ଲାରେ ପ୍ରାୟତଃ ଯେତେଟି ଜଗନ୍ନାଥ ମନ୍ଦିର ଅଛି, ସବୁ ଜଗନ୍ନାଥ ମନ୍ଦିରର ଯେଉଁମାନେ ପୃଷ୍ଠପୋଷକ ବା ଯେଉଁମାନେ ହେଉଛନ୍ତି ମୁଖ୍ୟ କର୍ମକର୍ତ୍ତା ମୁଖ୍ୟ ପୂଜକ, ସେମାନଙ୍କୁ ଆପଣମାନଙ୍କ ଦ୍ୱାରା ଆମେ ଆହ୍ୱାନ କରୁଛୁ, ଚିଠି ମାଧ୍ୟମରେ ମଧ୍ୟ ନିମନ୍ତ୍ରଣ ଜଣାଉଛୁ, ସେମାନେ ପହଞ୍ଚିବେ। ମୂଳ ମନ୍ଦିରରେ ଯାହା ନୀତିକ୍ରାନ୍ତି ଚାଲିଛି ସେ ନୀତିକ୍ରାନ୍ତି ସହିତ 100କୁ 100 ଆମେ ନ କରିପାରିଲେ ମଧ୍ୟ ଆମେ କେତେକାଂଶରେ ନୀତି ମିଳେଇକରି କରିପାରିବା, ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ କିଛି କାମ କରିପାରିବା, ସେହି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜଗନ୍ନାଥଙ୍କ ପୁରାଣ ହେଉଛି ସର୍ବବୃହତ୍ତମ ପୁରାଣ, ସ୍କନ୍ଦ ପୁରାଣ, ଯେଉଁଥିରେ ମହାପ୍ରଭୁଙ୍କର କିଭଳି ଭାବରେ ସୃଷ୍ଟି ହେଲା, ତାଙ୍କର ଲୀଳା କ'ଣ, ତାଙ୍କର ନୀତିକ୍ରାନ୍ତି କ'ଣ ହେବା ଦରକାର, ବାମଦେବ ସହିତା ନୀଳାଦ୍ରି ମହୋଦୟ ଏବଂ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଅନ୍ୟ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ମନ୍ଦିରମାନେ ସେହି କଥାକୁ ସଠିକ୍ ଭାବେ ଜାଣିପାରୁନାହାନ୍ତି, କିଏ କେଉଁଠି ମନ୍ଦିରରେ ଅମୃତଭଣ୍ଡାକୁ ଭୋଗ ଲଗେଇଲାଣି ତ କିଏ ସଜନା ଛୁଇଙ୍କି ଭୋଗ ଲଗେଇଲାଣି, କିଏ ବିଲାତି ବାଇଗଣ ଖଟା କଲାଣି ତ କିଏ କନିଅର ଫୁଲକୁ ନେଇ ଜଗନ୍ନାଥଙ୍କ ଠେଇ ଲାଗୁ କଲାଣି, କିନ୍ତୁ କେତେ ଜିନିଷ ଆମ ଶ୍ରୀମନ୍ଦିରରେ ଗ୍ରହଣୀୟ ଆଉ କେତେକ ହେଉଛି ବର୍ଜନୀୟ, ସେହିସବୁ ଜିନିଷ ଟିକିଏ ଜାଣିବା ପାଇଁ ଆମ ଶ୍ରୀମନ୍ଦିରର ବିଶିଷ୍ଟ ଗବେଷକମାନେ ଆସୁଛନ୍ତି, ମନ୍ଦିରର ନୀତି ସହିତ ସମ୍ପୃକ୍ତ କିଛି ସେବକ ଆସୁଛନ୍ତି। ଏହି ଜଗତସିଂହପୁର ଜିଲ୍ଲା ଆ ପୂର୍ବ ଓଡ଼ିଶାର ମୁଖ୍ୟ ଭାବରେ ଏଇଠୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯଦିଓ ଏହି ଅନୁଷ୍ଠାନ ପୁରୁଣା ଅନୁଷ୍ଠାନ ଦିଲ୍ଲୀ ବମ୍ବେ ବିଭିନ୍ନ ଓଡ଼ିଶା ବାହାରେ କାର୍ଯ୍ୟକ୍ରମ କରିଛି, କିନ୍ତୁ ସେମାନେ ପ୍ରଥମତଃ ସ୍ଥିର କରିଛନ୍ତି ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ କରିବା। ପ୍ରତ୍ୟେକ ମନ୍ଦିରରେ ହଁ ସେମାନେ ଛପନ ଭୋଗ ନ କରିପାରନ୍ତି, ମହାପ୍ରଭୁଙ୍କ ପାଖରେ ଖେଚୁଡ଼ି କରନ୍ତୁ ପଛେ ଡାଲମା କରନ୍ତୁ, କିନ୍ତୁ ଜଗନ୍ନାଥଙ୍କ ନୀତି ଅନୁସାରେ କରନ୍ତୁ। ଆଉ ନ ଜାଣିପାରି କେତେ ଲୋକ କେତେ ପ୍ରକାର ଆଳୁ ଭୋଗ ଲଗାଉଛନ୍ତି, ଏ ଆଳୁ ଆମର ନୁହଁ, ଆଳୁକୁ ଆମେ ମାନେ ସମସ୍ତେ ଜାଣିଛେ ଆକୁ କହନ୍ତି ବିଲାତି ଆଳୁ, ଏ ବିଲାତିରୁ ଏ ବିହାନ ଆସିଥିଲା, ତେଣୁ ଆମ ଶ୍ରୀମନ୍ଦିରର ପ୍ରବେଶ ନାହିଁ। ସେତେବେଳେ କ'ଣ କିଏ ଜାଣିଥିଲେ ଯେ ଆଳୁ ଖାଇଲେ ଡାଇବେଟିସ୍ ହେବ, ସୁଗାର ହେବ, କିନ୍ତୁ ମନ୍ଦିରରେ ଇଏ ନିଷେଧ ଅଛି, ତେଣୁ କେତେକ ଜିନିଷ ଆମ ଶ୍ରୀମନ୍ଦିରରେ ନିଷେଧ, ଆଉ କେତେକ ଜିନିଷ ଗ୍ରହଣୀୟ, ସେ ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ପାଇଁ ଆମ ଜଗତସିଂହପୁର ଜିଲ୍ଲାର ପ୍ରାୟ ପ୍ରତ୍ୟେକ ମନ୍ଦିରମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆସନ୍ତା 4 ତାରିଖ ଦିନ ଶୁକ୍ରବାର ଦିନ ଏଇ ମା' ଜାଗୁଳାଇଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ଜଗନ୍ନାଥ ମନ୍ଦିର କର୍ମକର୍ତ୍ତା ସମ୍ମିଳନୀ ମହୋତ୍ସବ ହେବ, ଯେଉଁଥିରେ ମାର୍ଗଦର୍ଶନ କରିବା ପାଇଁ ପୁରୀ ମନ୍ଦିରର ବିଶିଷ୍ଟ ସେବାୟତମାନେ ଉପସ୍ଥିତ ରହିବେ ଏବଂ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ। ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି କେନ୍ଦ୍ରୀୟ ସଭାପତି ମହନ୍ତ ରାମକୃଷ୍ଣ ଦାସ ମହାରାଜ ସେ ଉପସ୍ଥିତ ରହିବେ, ଯିଏ ସମ୍ପାଦକ ଅଛନ୍ତି ପ୍ରଫେସର ନରେଶ ଦାସ ଏବଂ ସଂଗଠନ ସମ୍ପାଦକ ଡକ୍ଟର କରୁଣାକର ପ୍ରଧାନ, ଏହିଭଳି ଅନେକ ବିଶିଷ୍ଟ ବ୍ୟକ୍ତି ସେଦିନ ଯୋଗଦାନ କରିବେ। ଆମମାନଙ୍କର ସୌଭାଗ୍ୟ ହେବ ଏହି କାର୍ଯ୍ୟକ୍ରମ ଜଗତସିଂହପୁର ନାଉଗାଁରୁ ହିଁ ଆରମ୍ଭ ହେବାକୁ ଯାଉଛି, ଯଦିଓ ସାରା ଭାରତବର୍ଷରେ ଚାଲିଛି କାର୍ଯ୍ୟକ୍ରମ, କିନ୍ତୁ ଓଡ଼ିଶାରେ ପ୍ରଥମଥର ପାଇଁ ଆମ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ସମସ୍ତ ମନ୍ଦିରର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ମୁଖ୍ୟ ପୂଜକ ଅଛନ୍ତି ସେମାନଙ୍କୁ, ଟ୍ରଷ୍ଟିମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ନିମନ୍ତ୍ରଣ କରୁଛୁ।
आपण माने निश्चिंत 4 तारिख रे आसंतु 10टा समय रे एई माँ जगुळींकर पवित्र पार्वण महोत्सव अवसर रे ए महामेले रे भागीदारी हंतु समस्त किसी बुझंतु आम जगन्नाथ किए तांकर नीतिकांति कण जगन्नाथ संस्कृति ही जगतर संस्कृति समस्त जदि जगन्नाथ को जाणी जीवा ताले जगत को जाणीबा तनो सेई लक्ष्य नेकरी कार्यक्रम आयोजन हेछि तनो आमे समस्त सांबादिक बंधु मानक माध्यम रे समस्त कर्मकर्ता मानक निवेदन करछु आपण माने निश्चय आसंतु आपण को मनरे थिबा प्रत्येकटि प्रश्न महाप्रभु जगन्नाथ को पई आपण को नीतिक्रांति रे जहा जहा आवश्यक सब प्रश्नर समाधान ए अनुष्ठान ही करिवो आपण माने आसंतु समस्त सादर निमंत्रण जय जगन्नाथ जगतसिंहपुर आलोक कुमार शिशुंग रिपोर्ट एन ओडिशा।